ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏସ୍ ବି ଓଡ଼ିଆ ଟିଭି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ରବିବାର। ତ ଆଜି ସକାଳର ଟପ୍ ନ୍ୟୁଜେସ୍ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ଲାଟେଷ୍ଟ ଇନଫର୍ମେସନ୍ ରହିଛି ସର୍ବପ୍ରଥମେ ଜାଣିପାରିବେ। ତ ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ଗତକାଲି ଆରମ୍ଭ ବିଏସ୍କେୱାଇ ନବୀନ କାର୍ଡ଼ ଅନଲାଇନ୍ର ପଞ୍ଜୀକରଣ। ଜାନୁଆରୀ 16 ତାରିଖ ଯାଏ ହେବ ଅନଲାଇନ୍ର ପଞ୍ଜୀକରଣ। କାର୍ଡ଼ ଲାଗି ଯୋଗ୍ୟ ଆଶାୟୀ ଅନଲାଇନ୍ରେ କରିପାରିବେ ଆବେଦନ। ବିଏସ୍କେୱାଇରୁ ବାଦ ପଡ଼ିଥିବା ଗ୍ରାମାଞ୍ଚଳର ପରିବାର ଲାଗି ନବୀନ କାର୍ଡ଼ ଉଦ୍ଦିଷ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କର ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଘରୋଇ ଚିକିତ୍ସାଳୟ ଗୁଡ଼ିକରେ ମାଗଣା ଚିକିତ୍ସା ସୁବିଧା ମିଳୁଛି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାର ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକରେ ମାଗଣା ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସାର ସୁବିଧା ମଧ୍ୟ ପାଇପାରୁଛନ୍ତି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲ ଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗତ 5 ବର୍ଷରେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର 4500 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି।